ନୟାଗଡ଼ର ଗୋକୁଳାନନ୍ଦ ପୀଠ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି ସତ, ହେଲେ ପୀଠର ବିକାଶ ପ୍ରତି ନାହିଁ ପର୍ଯ୍ୟଟନ ବିଭାଗର ନଜର। ନା ଅଛି ଭଲ ରାସ୍ତା, ନା ପାନୀୟ ଜଳ କି ଆଲୋକୀକରଣର ବ୍ୟବସ୍ଥା। ଲୋକଙ୍କ ଦାନ ଟଙ୍କାରେ ନିର୍ମିତ ହୋଇଛି ଏହି ପୀଠ। ସିଧା ମୂଳରେ ଥିବା ଗୋକୁଳାନନ୍ଦ ପୀଠ ମହାନଦୀ କୂଳରେ ଅବସ୍ଥିତ। 1994 ମସିହାରେ ସାଧୁ ଗୋକୁଳାନନ୍ଦଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏହି ମନ୍ଦିରଟି 2009 ମସିହାରେ ପର୍ଯ୍ୟଟନସ୍ଥଳୀ ଭାବେ ମାନ୍ୟତା ପାଇଛି। କିନ୍ତୁ ସେଠାରେ ବହୁ ସମସ୍ୟା ଥିବାରୁ ଏଠାକାର ମନ୍ଦିରର କର୍ମକର୍ତ୍ତା ଏବଂ ଆସୁଥିବା ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ମଠରେ ଥିବା ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ମନ୍ଦିରର ପୂଜକ ଏବଂ ପରିଚାଳନା କମିଟିର ମୁଖ୍ୟ। ଏଇଟା ହଜାର ହଜାର ବର୍ଷ ପୂର୍ବରୁ ପାଷାଣ ଖଣ୍ଡି ସିନ୍ଦୁର ଦେଇକି ଗଛ ମୂଳେ ପୂଜା ପାଉଥିଲେ। 1987 ମସିହାରେ ବିହାରରୁ ଗୋଟିଏ ମଠର ମହନ୍ତ ସ୍ୱାମୀ ରାମଲକ୍ଷ୍ମଣ ଦାସ ମହାରାଜ ଏଠାରେ ପହଞ୍ଚିଲେ। ଏଠି ଗୋଟିଏ କୁଡ଼ିଆ କରିକି ରହିଲେ ଏବଂ ଦୀର୍ଘ 7 ବର୍ଷର ସାଧନା ଫଳରେ ଏଇ 3ଟି ମନ୍ଦିର, ଗୋକୁଳାନନ୍ଦଜୀ ମନ୍ଦିର, ଆଖଣ୍ଡଳମଣି ମନ୍ଦିର ଆଉ ମହାବୀର ମନ୍ଦିର ନିର୍ମାଣ କଲେ। ଯଜ୍ଞ ମଣ୍ଡପ ବି ନିର୍ମିତ ହେଲା। 1994 ମସିହାରେ ଏସବୁ ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେଲା ପରେ ସେଇଦିନ ଠାରୁ କ୍ରମାନ୍ୱୟରେ ସବୁ ପ୍ରକାର ନୀତିକାନ୍ତି ଚାଲିଛି, ସବୁ ଦାନରେ ଚାଲିଛି। ଏପର୍ଯ୍ୟନ୍ତ ଯାହା ଏଠି ହେଇଛି ସବୁ ଦାନ ହେଇଛି। ଆଉ ବର୍ଷ ସାରା 12 ମାସରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ପର୍ବପର୍ବାଣି ଏଠି ପାଳିତ ହେଉଛି, ଭାରି ଜାକଜମକରେ ହେଉଛି। ମନ୍ଦିରର ତ ବହୁତ ପାଣିର ଅସୁବିଧା ହେଇକରି ଅଛି। ଦ୍ୱିତୀୟରେ ଲାଇନ୍ ଆସିଲେ ସୁଦ୍ଧା ବି ବଲ୍ ଫଲର ମାନେ କିଛି ସୁବିଧା ବି ନାହିଁ। ତା'ପରେ ଗଭର୍ଣ୍ଣମେଣ୍ଟ ଯଦି ଟିକେ ଆକୁ କିଛି ଆଡ଼ ଚାହନ୍ତା ତାହେଲେ ଜାଗାଟା ଆହୁରି ବି ଉନ୍ନତି ହୁଅନ୍ତା। ଲୋକମାନେ ବାହାରୁ ଯେଉଁ ଦର୍ଶକମାନେ ଆସୁଛନ୍ତି ବହୁତ ଅସୁବିଧାରେ ସମ୍ମୁଖୀନ ବି ହେଉଛନ୍ତି, ମାନେ କିଛି ଶୌଚାଳୟ ନାହିଁ, କିଛି ଘର ଦ୍ୱାର ବି କିଛି ବି ନାହିଁ, ଆଉ ଏମିତି ବହୁତ ଅସୁବିଧା ହେଉଛି। ବାହାରୁ ବି ବହୁତ ଭକ୍ତ ଆସିଲେ ବି ଅସୁବିଧାର ସମ୍ମୁଖୀନ ବି ରହୁଛନ୍ତି। ଏହି ପୀଠରେ 3ଟି ମନ୍ଦିର ରହିଛି, ଗୋକୁଳାନନ୍ଦ ମନ୍ଦିର, ହନୁମାନ ମନ୍ଦିର ଏବଂ ଆଖଣ୍ଡଳମଣି ମନ୍ଦିର। ମନ୍ଦିରରେ ଯାହା ଉନ୍ନତିମୂଳକ କାର୍ଯ୍ୟ ହେଉଛି ତାହା ସ୍ଥାନୀୟ ଲୋକ ଏବଂ କିଛି ବାଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ହେଉଛି। ମନ୍ଦିରର ପାହାଚ ଏବଂ ବେଢ଼ା ଭିତରେ ନିର୍ମାଣ ମୂର୍ତ୍ତି ମଧ୍ୟ ଲୋକଙ୍କ ସହାୟତା ରାଶିରେ ନିର୍ମାଣ ହୋଇଛି। ଯଦି ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଇ ଯଦି ଏଠାରେ ରହିଥିବା ଅନ୍ୟ ସବୁ ସମସ୍ୟା ଦୂର କରିଦିଅନ୍ତେ ତେବେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଉପକୃତ ହୁଅନ୍ତେ ବୋଲି ଜଣେ ସ୍ଥାନୀୟ ବାସିନ୍ଦା କହିଛନ୍ତି। ଇଏ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ପାଇଲେ ମଧ୍ୟ ଏଠିକି ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ଏଠି ପର୍ଯ୍ୟଟକ ରହିବା ପାଇଁ ସୁବିଧା ନାହିଁ। ଏଠି ପାଣିର ଟୋଟାଲି ମହାନଦୀ କୂଳରେ ରହିଥିଲେ ମଧ୍ୟ ଏଠି ପାଣି ଟିକେ ପିଇବାକୁ ପର୍ଯ୍ୟଟକ ପାଉନାହାନ୍ତି, ଏବଂ ଏଠି ଲାଇନ୍ ନଥିଲା, ଏବେ ଲାଇନ୍ ଆସିଥିଲେ ମଧ୍ୟ ପର୍ଯ୍ୟଟନ ବିଭାଗ ତରଫରୁ କି ଓଡ଼ିଶା ସରକାରଙ୍କ ତରଫରୁ ଆଲୋକୀକରଣର ବ୍ୟବସ୍ଥା କିଛି କରାଯାଏ ନାହିଁ। ଏଠାରେ ଯେତିକି ବି ଯାହା କାମ ହୋଇଛି ଏସବୁ ଦାନ ଅର୍ଥରେ ଲୋକମାନେ ସିଧାମୂଳା ଗ୍ରାମବାସୀଙ୍କ ଦ୍ୱାରା ଏବଂ ଦାନ ଅର୍ଥରେ ଏସବୁ କରାଯାଇଛି। ତେଣୁକରି ପର୍ଯ୍ୟଟକ ରହିବା ପାଇଁ ସୁବିଧା ତଥା ପାଣିର ସୁବିଧା ଏବଂ ଆଲୋକୀକରଣ, ଏ ରାସ୍ତାଘାଟର ଉନ୍ନତି, ଏ ପାହାଚର ଟିକେ ମାର୍ବଲ ହୁଅନ୍ତା ତାହେଲେ ପର୍ଯ୍ୟଟନ କ୍ଷେତ୍ର ତରଫରୁ ଯଦି ସୁବିଧା ଯୋଗାଇ ଦିଅନ୍ତା ତାହେଲେ ଗ୍ରାମବାସୀ ତଥା ଆମେମାନେ ସମସ୍ତେ ଉପକୃତ ହୁଅନ୍ତୁ। 2009 ମସିହାରୁ ପର୍ଯ୍ୟଟନସ୍ଥଳୀ ଭାବେ ମାନ୍ୟତା ପାଇଥିଲେ ମଧ୍ୟ ଏଠାରେ ସରକାର କିମ୍ବା ପ୍ରଶାସନର ଦୃଷ୍ଟି ପଡ଼ୁନି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭ ଦୃଷ୍ଟି କେବେ ଏହି ମନ୍ଦିର ଉପରେ ପଡ଼ୁଛି। ନୟାଗଡ଼ରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଆଦିତ୍ୟ ପଣ୍ଡାଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।